ଇଏ ହେଉଛନ୍ତି ଆଉ ଜଣେ ଦେବଦୂତ, ଯାହାଙ୍କ ପାଇଁ ସେଦିନ ଅନେକ ଜୀବନ ମୃତ୍ୟୁର ଆଁରୁ ଫେରିଆସିଛି। ଟ୍ରେନ୍ ଟ୍ରାଜେଡିର ସେ ଭୟଙ୍କର ଦୁର୍ଘଟଣାକୁ ରାତି ସାରା ଗଣମାଧ୍ୟମରେ ଦେଖିବା ପରେ ଆଉ ନିଜକୁ ଅଟକାଇ ପାରିନଥିଲେ। ନିଜର ଅତ୍ୟାଧୁନିକ ଆମ୍ବୁଲାନ୍ସ ଧରି ବ୍ରହ୍ମପୁରରୁ ବାଲେଶ୍ୱରକୁ ଦୀର୍ଘ 400 କିଲୋମିଟର ବାହାରିଥିଲେ ଆଉ 4 ଦିନ 4 ରାତି ସେବା ଯୋଗାଇବା ପରେ ଫେରିଥିଲେ ବ୍ରହ୍ମପୁର, ଯେଉଁଥିପାଇଁ ବ୍ରହ୍ମପୁରରେ ତାଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ରାତି ଯାକ ଆମେ ମୋବାଇଲ ଦେଖୁଥିଲୁ, ତ ରାତିରେ ହିଁ ମୋତେ କିଛି ଲାଗିଲା ଯେ ନାଇଁ ମୁଁ ଯାଇ ପହଞ୍ଚିଥିଲେ ଭଲ ହେଇଥାନ୍ତା ବୋଲି ଭାବିଲି, କିନ୍ତୁ ସେତେବେଳକୁ ତ ରାତି 12:00 ହେଇଯାଇଥିଲା ଯାହାର ମେଜରିଟି ଜାଣିଲା ବେଳକୁ। ତ ମୁଁ ସକାଳୁ ହିଁ ମନସ୍ଥ କଲି ଯେ ମୁଁ ଯିବି, ଏଠି ଯେତେବେଳେ ବି ଲୋକଙ୍କୁ ସେବା ଯୋଗାଉଛି ମୁଁ ସେଠି ମୋ ପ୍ରଚେଷ୍ଟାରେ ମୁଁ ନିଜେ ପହଞ୍ଚିବି ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ହେଲ୍ପ କରିପାରିବି। ତ ସେ ମନୋଭାବ ନେଇକରି ମୁଁ ବାହାରି ପଡ଼ିଲି 6:30-7:30 ବେଳେ ଏମିତି ହେଇକି ବାହାରିଲି। ମୋର ଗାଡ଼ି, ମୋର 2 ଆଇସିୟୁ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଛି, ସେ 2 ଆମ୍ବୁଲାନ୍ସ ଧରି ଭିତରେ ଡ୍ରାଇଭରଙ୍କୁ ଧରିକି ମୁଁ ନିଜେ ବାହାରିଲି ସ୍ପଟକୁ। ସେଠି ଯାଇ ପହଞ୍ଚିଲି ଆଉ ଯେତେବେଳେ ଯାହାକୁ ଦେଖିଲୁ ସେମାନେ ଡାକୁଥିଲେ, ଆଜ୍ଞା ଆସନ୍ତୁ ଆସନ୍ତୁ ବୋଲି କହିଲେ, ଆମେ ସାଙ୍ଗେ ସାଙ୍ଗେ ଲୋଡ଼୍ କରୁଥିଲୁ ତ ନେଇକି ଯାଉଥିଲୁ ନିୟରେଷ୍ଟ ଜାଗାକୁ। ତ ସୋର ସେଠୁ 10 କିଲୋମିଟର ଆଉ ବାଲେଶ୍ୱର ସେଠୁ 40 କିଲୋମିଟର 35-40 କିଲୋମିଟର ହେବ, ସେଠି ଆମେ ନେଇକି ପହଞ୍ଚୁଥିଲୁ। ବ୍ରହ୍ମପୁରର ଏହି ରାଜୀବ ମିଶ୍ର ଦୀର୍ଘ 20 ବର୍ଷ ହେବ ଏହି ଆମ୍ବୁଲାନ୍ସ ସେବା କରୁଛନ୍ତି। ସେଦିନ ରାତିରେ ଏହି ଲୋମହର୍ଷଣକାରୀ ଦୁର୍ଘଟଣା ସେ ଗଣମାଧ୍ୟମରେ ଦେଖିଥିଲେ, ଯାହା ତାଙ୍କ ହୃଦୟକୁ ବିଚଳିତ କରିଥିଲା। ତେଣୁ ନିଜ ଖର୍ଚ୍ଚରେ 2 ଆଇସିୟୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ଧରି ନିଜ ଡ୍ରାଇଭରଙ୍କ ସହ ବ୍ରହ୍ମପୁରରୁ ବାହାରି ପଡ଼ିଥିଲେ ବାହାନଗା ଅଭିମୁଖେ। ସେଠାରେ ପହଞ୍ଚି ଯଥାସମ୍ଭବ ଗୁରୁତର ଅବସ୍ଥାରେ ଥିବା ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଇଥିଲେ। ସେଠି ଯେତେବେଳେ ହେଲା ସମସ୍ତଙ୍କର ତ ବଞ୍ଚିବାକୁ ଇଚ୍ଛା, ବହୁତ ଆଗା ଇଞ୍ଜୁର୍ଡ଼ ହେଇଥିଲେ, ଇଞ୍ଜୁର୍ଡ଼ ସଂଖ୍ୟା ବହୁତ ଥିଲେ ସେଠି। ତ ସେମାନଙ୍କୁ ଭାଇ ଆମକୁ ଜଲ୍ଦି ପହଞ୍ଚାଇ ଦିଅ, ଜଲ୍ଦି ପହଞ୍ଚାଇ ଦିଅ। ନିଶ୍ଚୟ ଗର୍ବ ଅନୁଭବ ହେଉଛି, ଯେହେତୁ ମୁଁ 400 କିଲୋମିଟର ଏଠୁ 400 କିଲୋମିଟର ହେଉଛି ସେଠି ମୁଁ ଯାଇକି ପହଞ୍ଚିଛି। ଆଉ ଏଇଟା ଗୋଟେ ଜୀବନ, ଏଇଟା ଗୋଟେ ଏକ୍ସପିରିଏନ୍ସ, ଆ ପୂର୍ବରୁ କୋଭିଡ଼ ଗୋଟେ ଏକ୍ସପିରିଏନ୍ସ ଥିଲା, ତ ଏଇଟା ଗୋଟେ ଏକ୍ସପିରିଏନ୍ସ, ସବୁବେଳେ ମୁଁ କିଛି ମାନେ ଗେନ୍ କରିବାକୁ ଚାହୁଁଛି। ତେଣୁ ମୁଁ ମୋ ସ୍ୱଇଚ୍ଛାରେ ମୁଁ ଏଇଟା ଗୋଟେ ସେବା ଯୋଗାଇବା ପାଇଁ ମନସ୍ଥ କରିଥିଲି। ରାଜୀବ କୋଭିଡ ସମୟରେ ମଧ୍ୟ ଅନେକ ଲୋକଙ୍କ ସାହାଯ୍ୟ କରିଥିଲେ, କୋଭିଡ ଆକ୍ରାନ୍ତ ରୋଗୀଙ୍କ ପାଖରେ ମାସ ମାସ ଧରି ରହିଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିବା ଜାଣି ମଧ୍ୟ ସେ ଅନେକ ରୋଗୀଙ୍କୁ ସାହାଯ୍ୟ କରିଥିଲେ। ଅନ୍ୟପଟେ ରାଜୀବ ବାବୁଙ୍କ ସହଯୋଗୀ ତଥା ଡ୍ରାଇଭର ଶମ୍ଭୁ ବାବୁ କୁହନ୍ତି, ଘଟଣା ଦିନ ପ୍ରଥମେ ଭାଇ ନ୍ୟୁଜ୍ ଦେଖି ମୋତେ କହିଲେ ସେଠାକୁ ଯାଇ ଲୋକଙ୍କୁ ସେବା ଦେବା, ତେଣୁ ଆମେ ସେଠାକୁ ବାହାରି ପଡ଼ିଥିଲୁ। ଦେଖିକି ହଠାତ୍ରେ ସକାଳେ କହିଲେ କି ବାଲେଶ୍ୱର ଯିବାକୁ, ମୁଁ ପଚାରିଲି କ'ଣ ପାଇଁ, କହିଲେ ନାଇଁ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଟ୍ରେନ୍ ଆକ୍ସିଡେଣ୍ଟ, ସେଇଠି ଯାଇକି ଲୋକକୁ ସେବା ଦେବା କହିଲାକୁ ଆମେ ଡ୍ରାଇଭର ମଣିଷ ଯେଉଁଠି କହିଲା ମାତ୍ରେ ଆମେ ତ କଣ୍ଟିନ୍ୟୁ ଯାଉଛୁ କହିକି ଭାଇ ସହିତ ଆମେ ପଳାଇଗଲୁ, ବାଲେଶ୍ୱର ବାହାରି ପକାଇଲୁ। 3-4 ଦିନ ପୁରା ଅନିଦ୍ରା ହେଇକି ଦିନ ରାତ୍ର ଇଏ ହେଇକି ଲୋକକୁ ସେବା ଦେଲୁ। ଲୋକ ଯୁଆଡ଼େ ଯେଉଁ ଲୋକକୁ ଯାହା ଲୋକ ଡାକିଲେ ସେ ଯାଇକି ସେ ଲୋକକୁ ସେବା ଦେଲୁ। ଆଉ ସେଠାରେ ପ୍ରବଳ ଖରା, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଦେଖି ନିଜକୁ ଲୋକଙ୍କ ସେବାରେ ଲଗାଇ ଦେଇଥିଲୁ, ଯାହାକି ଆଜି ସେଠିକାର କାମ ସାରି ବ୍ରହ୍ମପୁରକୁ ଫେରୁଛୁ ସତ, କିନ୍ତୁ ଆମ୍ବୁଲାନ୍ସ ଚାଳକ ଭାବେ ଏତେ ଦିନର ଅଭିଜ୍ଞତା ଭିତରେ ନିଜକୁ ଆତ୍ମସନ୍ତୋଷ ମିଳୁଛି। ଟ୍ରେନ୍ ଟ୍ରାଜେଡିର ଭୟଙ୍କର ଦୃଶ୍ୟ ଦେଖିଲା ପରେ ବ୍ରହ୍ମପୁରରୁ ବାହାନାଗା ଅଭିମୁଖେ ବାହାରିଥିଲେ ଏ 2 ବ୍ୟକ୍ତି। 400 କିଲୋମିଟରରୁ ବାହାରିଥିଲେ, ନିଜର ଆମ୍ବୁଲାନ୍ସ ସହିତ ନିଜ ଖର୍ଚ୍ଚନ୍ତରେ ଯୋଗାଇଥିଲେ ସେବା, ଆଉ ସେଇଥିପାଇଁ ଏମାନଙ୍କୁ କୁହାଯାଇପାରେ ଯେ ବାହାନାଗାର ରିଏଲ୍ ହିରୋ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।